ଇଏ ଆଜ୍ଞା ଦେଖନ୍ତୁ କୁମାରପୁର ଗ୍ରାମ ପଞ୍ଚାୟତ, ଆପଣଙ୍କୁ ଦେଖେଇବି ରିଆଲିଟି, ଆପଣଙ୍କ ଭିତରେ ବି ରାଗ ଆସିବ। ଦେଖନ୍ତୁ ଏ ଦେଖନ୍ତୁ ଏ ଦେଖନ୍ତୁ କେତେ ଦିନ ହେଲା ଖୋଲା ହେଇ, ବିଲକୁଲ ଖୋଲା ହେଇନି। ଦେଖନ୍ତୁ କେମିତି ଇଏ ହେଉଛି, ସଟର ପଡ଼ିକି ଅଛି, ଇଏ ଦୋକାନ ଘର ଭଳିଆ ସଟର ପଡ଼ିକି ଅଛି। କୁମାରପୁର ଆପଣ ଇଏ ଅଞ୍ଚଳ ଆଜ୍ଞା, ଏଟା ଲାଷ୍ଟ କେବେ ଖୋଲିଥିଲା? ଆଜ୍ଞା ଇଏ 2006 ତିଆରି ହେଇଥିଲା, 2008 ଠାରୁ ବନ୍ଦ ରହିଅଛି। ଆଜ୍ଞା ତାଙ୍କ ଆଜ୍ଞା ପଞ୍ଚାୟତ ଅଫିସ ନାହିଁ, ସରପଞ୍ଚ କେତେ ଗଲେଣି, କିନ୍ତୁ କିନ୍ତୁ ବର୍ତ୍ତମାନର ସରପଞ୍ଚ ରଞ୍ଜନ ଆଚାର୍ଯ୍ୟ ପୁଅ ଦୀପକ ଆଚାର୍ଯ୍ୟ ଥିଲେ, ସିଏ ତାଙ୍କ ଘରେ ଅଫିସ ତିଆରି କଲେ। ନା ନା କିଛି ଖୋଲା ହଉନି ଆଜ୍ଞା, ପଲିସଭାଟି ନାହିଁ, ପଲିସଭା ନାହିଁ। କୁମାରପୁର ଯୁବକ ପିଲା ଓ ପଞ୍ଚାୟତ ଅଫିସ ଟୋଟାଲ ଖୋଲା ହଉନି। କଲେକ୍ଟର ଅଫିସ ଥରେ ଆମେ ଯାଇଥିଲୁ, ଗ୍ରାମବାସୀ ସବୁ ବିଡିଓ ବି ଜଣେଇଥିଲୁ। ବିଡିଓ କହିଲେ ମୋର ପଇସା ଆସିଲେ ମୁଁ କିଛି କାର୍ଯ୍ୟକ୍ରମ କରିବି, ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆଜ୍ଞା ଉନ୍ନତିମୂଳକ କାର୍ଯ୍ୟକ୍ରମ ଆର ପଞ୍ଚାୟତ ଏଟା ନଷ୍ଟ ହେଇଗଲାଣି, ଆଉ ଖୋଲିବା କେମିତି? ଆଜ୍ଞା ବାସ୍ତବରେ ହଉଛନ୍ତି ପଞ୍ଚାୟତ ଅଫିସ ଆଜ୍ଞା, ଏଇଟା ଦେଖନ୍ତୁ ବାସ୍ତବରେ ଏଠି କେଳାଙ୍କାରୀ କରିବା ପାଇଁ ଘରେ ସେଥିପାଇଁ ଅଫିସ କରୁଛନ୍ତି, କାରଣ ଏଠିକି ଆସିଲେ ଲୋକମାନେ ଆସିବେ, ତାଙ୍କର ହକ୍ ପଚାରିବେ, ତାଙ୍କ ହକ୍ଟାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏବଂ ଦୁର୍ନୀତି କରିବା ପାଇଁ ତାକୁ ସୁବିଧା ସୁଯୋଗ ହେଉଛି, ଯେଉଁଟାକି ରଞ୍ଜନ ଆଚାର୍ଯ୍ୟ ରାଜା ସ୍ୱାଇଁ ନିଜେ ଜାଣିଛନ୍ତି। ତାଙ୍କ ଘରେ ଅଫିସ କାଗଜ କାରବାଇ କରୁଛନ୍ତି, VLW ତାଙ୍କ ଅଫିସ ତାଙ୍କ ଘରେ ବସିକିନା କିଏ ଭତ୍ତା ପାଇବ, କିଏ ଇନ୍ଦିରାବାସ ପାଇବ, ରଞ୍ଜନ ଆଚାର୍ଯ୍ୟଙ୍କ ଘରେ ବସି ଫାଇନାଲ କରୁଛନ୍ତି। ଇଏ ପଞ୍ଚାୟତ ଅଫିସ ଦେଖନ୍ତୁ ଆଜ୍ଞା, ଏଠି ତାଲା ଲାଗି କେତେ ଅରମା ଗଛ ଉଠିଛି ଆଜ୍ଞା, ଦେଖନ୍ତୁ ଆପଣ ଆଜ୍ଞା। ସଭାସ୍ଥଳକୁ ଯିବା, ଆସନ୍ତୁ ଆଜ୍ଞା ଆଜ୍ଞା। ଦେଖନ୍ତୁ ଇଏ ପଞ୍ଚାୟତ ଅଫିସ, ଇଏ ଦେଖନ୍ତୁ ପଞ୍ଚାୟତ ଅଫିସ, ଇଏ ଦେଖନ୍ତୁ ଆଜ୍ଞା, ଇଏ ଭୋଜି ଫୋଜି କରୁଛି, ଭୋଜି ହେଉଛି। ଇଏ ପଞ୍ଚାୟତ ଅଫିସର ସ୍ଥିତି ଦେଖନ୍ତୁ ଆଜ୍ଞା, ଇଏ ପଞ୍ଚାୟତ ଅଫିସ, ଇଏ ମୋ ସରକାର, ମୋ ଓଡ଼ିଶା, ନବୀନ ଓଡ଼ିଶା ସବୁ ଏମିତି ରୂପାୟନ ହେବ। ଏଇଠି ଅଫିସ ନାହିଁ, ଏଠି ତାଲା ପଡ଼ିଛି। ଦେଖନ୍ତୁ ସିଧା ସଭାସ୍ଥଳକୁ ଯିବା, ସଭାସ୍ଥଳରେ ବି ଅନେକ ଲୋକ ଅପେକ୍ଷା କରିଛନ୍ତି, ଆସନ୍ତୁ ସଭାସ୍ଥଳକୁ ଯିବା। ସେଇଟା ଆଜ୍ଞା ଏଠି, କିନ୍ତୁ ଲୋକଙ୍କ ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି, ଆସର ଜମାଇବା ପାଇଁ ଅଛନ୍ତି। ଓକେ ଓକେ ସଭାସ୍ଥଳୀକୁ ଯିବା, ଏବଂ ଯେଉଁଠି ଲୋକମାନେ ୱେଟ୍ କରିଛନ୍ତି, ଏବଂ ଇଏ ଅଦାଲତ ଦସ୍ତାବିଜ ସହିତ, ଡକ୍ୟୁମେଣ୍ଟ ସହିତ, ଗ୍ରାଉଣ୍ଡ ରିଆଲିଟି ସହିତ, ଲୋକଙ୍କ ପକ୍ଷ ସହିତ, କାରଣ ଇଏ ହେଉଛି ଜନ ଅଦାଲତ, ଏବଂ ଆମେ ଅଦାଲତରେ ଯେଉଁମାନଙ୍କ ରିଆକ୍ସନ ନେଲୁ, ସ୍ଥାନୀୟ ଲୋକଙ୍କର ସବୁ ଆବାସ କେଳେଙ୍କାରୀର ଶିକାର ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।